ଡକାଯାଇଥିଲେ ବି ଏପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ଗୃହକାର୍ଯ୍ୟ ଚାଲିପାରୁନାହିଁ। ଶିକ୍ଷୟତ୍ରୀ ମମିତା ମେହର ହତ୍ୟା ପ୍ରସଙ୍ଗରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିରୋଧୀ ଅଡି ବସିଛନ୍ତି। ଅନ୍ୟପଟେ ସରକାର ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଉନାହାନ୍ତି କି ବିରୋଧୀଙ୍କ ଦାବିକୁ ମାନିବାକୁ ରାଜି ନାହାନ୍ତି। ବିରୋଧୀ ବିଭିନ୍ନ ମାଧ୍ୟମରେ ଗୃହକାର୍ଯ୍ୟ ଅଚଳ କରିବାରେ ଲାଗିଛନ୍ତି। ପ୍ଲାକାର୍ଡ ପ୍ରଦର୍ଶନ ସହିତ ଘଣ୍ଟ ବଜାଉଛନ୍ତି। ଆଜି ବି ଏହି ଦୃଶ୍ୟ ଦେଖାଯାଇଥିଲା। ତେବେ ପୂର୍ବରୁ ଶାସକ ଦଳର ସଭ୍ୟମାନେ ବି ବିଭିନ୍ନ ପ୍ରସଙ୍ଗରେ କେତେବେଳେ ଗୃହକୁ ଆସି ଓ କେତେବେଳେ ଆସନରେ ବସି ପ୍ରତିବାଦ ଜଣାଉଥିଲେ। ଅବଶ୍ୟ ଆଜି କିଛି ବିଧାୟକ ଗୃହ ମଧ୍ୟଭାଗକୁ ଆସିଥିଲେ ବି ନୀରବରେ ଛିଡ଼ା ହୋଇଥିଲେ। କିନ୍ତୁ କଂଗ୍ରେସ ଓ ବିଜେପି ବିଧାୟକମାନେ ହାଲ
ହଲ୍ଲାଗୋଳ ଚଳାଇଥିଲେ। ଏହି ଗଣ୍ଡଗୋଳ ମଧ୍ୟରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗିଲୋଟିନ୍ ମାଧ୍ୟମରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଗୃହୀତ କରାଇଥିଲେ। ବିରୋଧୀ ଏବଂ ସରକାର ନିଜ ନିଜ ଦିଶ ଅଟଳ ରହିଥିବାରୁ ଆଗକୁ ବିଧାନସଭା